Please guys, subscribe our channel for more updates. Thank you all viewers. Good luck. Hello guys, welcome to our channel Sunil Memory Wood Blog. So guys, I would know a different blog re apan swagat. Au odia aro aji gute visual ma apan anku dekhebi. Jura ki amar ei season se ambo jarade bache. तो आंबो सोडा आपन मान जन हमर ओडिया लोक थिबे आ आंबो सोडा पकोथिबे से मान सब जानथिबे आंबो सोडा केम तयार होए को प्रोसेस रे जो माने न जान छथि टेंशन होवार किछि दरकार नै मु आपन मानकु पूरा ओडिया लाइफस्टाइल पूरा देखेबी केम ति आंबो सोडा प्रस्तुत कर जाय कोन केम ति पूरा सब डिटेल्स देखेबी तो आपन माने पूर्व वीडियो रे जेमति आपन का सिबा देबे भल भटी देतिले जेमति भल आशीर्वाद टी दियंतु चैनल को सब्सक्राइब लाइक कमेंट करनतो वीडियो केम ति लागछि तो आपन मानकर छोटो आशीर्वाद ना ମୋତେ ଏଇ ଜାଗାରେ ପହଞ୍ଚେଇଛି ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେମିତି ଛୁଟି ଆଶୀର୍ବାଦ ଦେଇଟିଏ ଦେଲେ ସେମିତି ଦିଅନ୍ତୁ ଆହୁରି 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 ଉପରକୁ ନିଅନ୍ତୁ ମୁଁ ଆପଣଙ୍କୁ ଆହୁରି ଡିଫରେଣ୍ଟ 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 ଭିଡ଼ିଓ ଅଲଗା ଅଲଗା ଦେବି ତ ଏବେ ଆମେ ଆମ୍ବ ସଡ଼ା ସବୁ ଉପରେ ଶୁଖା ହେଇଛି ସାତକର ଉପରେ ତ ମୁଁ ଆପଣଙ୍କୁ ସେ ଜାଗାକୁ ନେଇ ଦେଖିବି କେମିତି କ'ଣ ହେଉଛି ଖରା ବହୁତ ଜୋର ହେଉଛି ଚାଲ ଯିବା ଆମ୍ବ ସଡ଼ା ଦେଖିବା କେମିତି କ'ଣ ଶୁଖୁଛି ଫାର୍ଷ୍ଟ ତାକୁ ପାଣିରେ ଏମିତି ପକାଇକି ସଫା କରି ଧୁଆ ହେବ ତାପରେ ଗୋଟେ ପାତ୍ର ନେଇକି ଏମିତି ସବୁ ତାକୁ ଧଡ଼ିକି ତା ଚୁପା ସବୁ ବାହାର କରାହେବ ଆଉ ଟାଙ୍କୁରୁ ଏମିତି ସବୁ ରସ ବାହାର କର ଗାଇଜ୍ ମୁଁ ଯାଉଛି ଏବେ ଦେଖେଇବି ଆପଣମାନଙ୍କୁ ଆମ୍ବ ସଡ଼ା କେମିତି ଶୁଖା ହେଇଛି ଆମର ଆମ୍ବ ଚାର ପ୍ରବଳ ସେମାନେ ଶୁଖି ସାରିଲାଣି ମୁଁ ସକାଳେ ଦେଖେଇଥିଲି ଫାଷ୍ଟ ଭିଜୁଆଲ କେମିତି କ'ଣ ଏଗାର ଦେଉନୁ କି ସବୁ ଆମ୍ବ ଖରାପ କିଛି ଏ ଆମ୍ବରା କ'ଣ ଖଟା ଏ ଯୋଉ ଇଏ କରାହବ କି ହଁ ବୋଲ କି ଯାଉଛି ଦେଖନ୍ତୁ ତିନିଟା ଆମ୍ବ ସଡ଼ା ଆମର ଦିଆଯାଇଛି ଆଉ ସେପଟେ ସବୁ ଅଲଗା ଅଲଗା ଲୋକ ସବୁ ଦେଇଛନ୍ତି ଆଉ ତ ଫ୍ରଣ୍ଟ କ୍ୟାମେରାରେ ଆପଣମାନେ ଠିକ୍ସେ ଦେଖିପାରୁନଥିବେ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି ଦେଖନ୍ତୁ ଏଇଟା ସବୁ ଆମ୍ବୁଲ ଯେଉଁ କୁହାଯାଏ ଆମ୍ବୁଲ ସବୁ ଖଟା ଫଟା ତିଆରି କଲାବେଳେ ପକାଯାଏ ଯେଉଁ ଆମ୍ବୁଲ ତାକୁ ଶୁଖା କାଟାଇକି ଶୁଖା ହେଉଛି ତ ଆମର ଆମ୍ବୁ ଆମ୍ବୁଲ ଶୁଖା ହେଇଛି ଅଳ୍ପ ଲଙ୍କା ଶୁଖା ହେଇଛି ଆମ୍ବ ସଡ଼ା ଶୁଖା ହେଇଛି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ଭଲ ଲାଗେ ଆଶୀର୍ବାଦ ଟିକେ ମୋତେ ଦିଅନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରୁଛି ଆପଣମାନେ ଦେଖନ୍ତୁ ଦେଖନ୍ତୁ ଏଇଟା ହେଲା ଆମର ଆମ୍ବ ସଡ଼ା ତିନିଟା
ଆଉ ସେପଟେ ଯେଉଁ ଆମ୍ବୁଲ ଆଉ ସେପଟେ ଆମର ଲଙ୍କା ଶୁଖୁଛି ଆଉ ବହୁତ ଜୋରରେ ଖରା ହେଉଛି ଦେଖନ୍ତୁ ଖରା ପୁରା ସିଭିଅର ରେଟ୍ରେ ଖରା ହେଉଛି ଗରମ ବି ବହୁତ ଜୋର ହେଉଛି ହଉ ଠିକ୍ ଅଛି ମୁଁ ଏବେ ତଳକୁ ଯାଉଛି ଗୋଡ଼ ହାତ ତାତିଗଲାଣି ଆପଣମାନେ ଏତିକି ଦେଖନ୍ତୁ ଦେଖିକି ଏତିକି ଭଲ ପାଇବେ ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ୍ ମୁଁ ଆପଣଙ୍କୁ ଦେବି ଆପଣ କେଉଁ ଟାଇପ୍ରେ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ ମୁଁ ଦେଖେଇବି ଆମର ପାନ ଗଛ ଏଇଟା ଦେଖ ଆମର ପାନ ଗଛ ଏଇଟା ସବୁ ପାନ ପତ୍ର ପାନ ବରଜର ଯେତିକି ନ ହେଉଥିବ ଆମ ଛାତରେ ଏତିକି ପାନ ମାଡ଼ିଛି ଦେଖନ୍ତୁ ପୁରା ତଳୁ ପୁରା ତଳୁ ପୁରା ତଳୁ ପୁରା